ପ୍ରକୃତରେ ଆଜିର ନାରୀ ସମାଜ କ'ଣ ସୁରକ୍ଷିତ? ପ୍ରକୃତରେ ଆଜିର ଗୋଟିଏ ନାରୀ ଫ୍ରିଲି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ଯାଇପାରିବ ନା ପ୍ରକୃତରେ ଜଣେ ନାରୀ ନିଜର ନ୍ୟାୟ ପାଇଁ କାହାରି ବିରୁଦ୍ଧରେ ଲଢ଼ିପାରିବ? ଏସବୁର ଉତ୍ତର କେବଳ ନା, ନା ଆଉ ନା। ଏଗୁଡ଼ିକ ମୋର ମନଗଢ଼ା କାହାଣୀ ନୁହଁ କିମ୍ବା କେଉଁ ପୁସ୍ତକର ଲେଖାଥିବା ଧାଡ଼ିଟିଏ ନୁହଁ। ମୁଁ ସେଇଆ କହିବାକୁ ଚାହୁଁଛି, ଯାହା ବର୍ତ୍ତମାନ ଆମ ସମାଜରେ ଘଟୁଛି। ସ୍ୱାଧୀନତା ପୂର୍ବରୁ ଆମେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ। ଆମ ସହିତ ଆମ ନାରୀ ସମାଜ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆଉ ଯେତେବେଳେ ବହୁ ବୀର ଯୋଦ୍ଧା ନିଜ ଜୀବନକୁ ଉତ୍ସର୍ଗ କରି ଆମକୁ ସ୍ୱାଧୀନ ଦେଇଦେଲେ, ତାପରେ ଆମେ ସମସ୍ତେ ଭାବିଲୁ, ଆମେ ସ୍ୱାଧୀନ ହୋଇଗଲୁ, ଆମେ ଏବେ ଶାନ୍ତିରେ ବଞ୍ଚିବା ଆଉ ଆରମ୍ଭ କରିବା ଏକ ନୂଆ ଜୀବନ। ଆଉ ତାପରେ ଡକ୍ଟର ବି ଆର୍ ଆମ୍ବେଦକର ଭାରତକୁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରି ଆମକୁ ହସ୍ତାନ୍ତର କରି ସ୍ୱର୍ଗକୁ ଚାଲି ଯାଇଛନ୍ତି ସତ, କିନ୍ତୁ ଏବେ ମଧ୍ୟ ତାଙ୍କର ଆତ୍ମାକୁ ଶାନ୍ତି ନାହିଁ। ସେ ଏବେ ମଧ୍ୟ ସ୍ୱର୍ଗରେ ରହି ଭାବୁଥିବେ, ସମ୍ବିଧାନରେ ସବୁକିଛି ଉଲ୍ଲେଖ କରିଛନ୍ତି ସତ, କିନ୍ତୁ ଦେଶର ପାପୀମାନଙ୍କ ଆଉ ରାକ୍ଷସମାନଙ୍କ ପାଇଁ, ତାଙ୍କର ବିନାଶ ପାଇଁ ସମ୍ବିଧାନରେ ଏତେ କିଛି ଉଲ୍ଲେଖ କରିପାରିନଥିଲେ। ସେ ଏଇଥିପାଇଁ ଉଲ୍ଲେଖ କରିନଥିଲେ କି ଯେତେବେଳେ ଇଂରେଜମାନେ ଦୀର୍ଘ 300 ବର୍ଷ ଧରି ଭାରତର ଲୋକମାନଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ଶୋଷଣ, ନିର୍ଯାତନା ଦେଇଥିଲେ, ଯାହାକି ବହୁତ ଆମ ଭାରତବାସୀଙ୍କ ପାଇଁ ଅସହ୍ୟ ଥିଲା, ଆଉ ଭାବିଥିଲେ ସ୍ୱାଧୀନତା ପରେ ଦେଶରେ ଏମିତି କିଛି ଅଘଟଣ ଘଟିବ ନାହିଁ ବୋଲି। ପ୍ରକୃତରେ ସ୍ୱାଧୀନତାର ଯେତେ ବର୍ଷ ବଢି ବଢି ଯାଉଛି, ଦେଶରେ ଅସୁରକ୍ଷିତ ମଧ୍ୟ ସେତେ ବଢି ବଢି ଯାଉଛି। ଯଦି ଜଣେ ନାରୀ ପ୍ରକୃତରେ ରାତି 12ଟାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଫ୍ରିଲି ଯାଇପାରିବ, ତାହେଲେ ତାହାକୁ ଆମେ ସ୍ୱାଧୀନ ବୋଲି କହିବା। ଦର୍ଶକ ବନ୍ଧୁ, ଏଠି ରାତି 12 ତ ଛାଡ଼ନ୍ତୁ, ଦିନ 12 କଥା ଥରେ ଚିନ୍ତା କରନ୍ତୁ। ଦିନ 12ଟା ବେଳେ ବି ଜଣେ ନାରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଯାଇପାରୁନି, ତାହେଲେ ଏଇଠି ଆପଣ କଳ୍ପନା କରନ୍ତୁ ଦେଶର ସୁରକ୍ଷା କେତେ ବଢିଛି। ଦେଶରେ ଅତ୍ୟାଚାର, ଶୋଷଣ, ନିର୍ଯାତନା, ଧର୍ଷଣ ଆଉ ମର୍ଡର ଦିନକୁ ଦିନ ବଢିବାରେ ଲାଗିଛି। ତଥାପି ନାରୀଟିଏ ଜାଣିଶୁଣି ସବୁକିନା ଚୁପ୍ କିନା ରହିଯାଉଛି। କାହିଁକି ନା ସେ ଠିକ ଭାବେ ଜାଣିଛି, ଯଦି ସେ ଲଢିବା ପାଇଁ ଆରମ୍ଭ କରୁଛି ବା ଲଢିବା ପାଇଁ ଚେଷ୍ଟା କରୁଛି, ତାର ସାଥ କେହି ଦେବେନି। ସେଥିପାଇଁ ଶୋଷଣ ହେଲେ ମଧ୍ୟ ସେ ମୁକ ଭଳି ଚୁପ୍ କିନା ପଡ଼ି ରହୁଛି। ଯଦି ବି କିଏ ମୁହଁ ଖୋଲି ନ୍ୟାୟ ପାଇଁ ଲଢିବା ଆରମ୍ଭ କଲା, ତ କାହାର ମର୍ଡର ହେଇଯାଉଛି ତ କିଏ ସବୁଦିନ ପାଇଁ ହସିବା ଭୁଲି ଯାଉଛି। କିଛି ଦିନ ପର୍ଯ୍ୟନ୍ତ ସମସ୍ତେ ବାହାରିବେ, ରାସ୍ତାଘାଟରେ ଷ୍ଟ୍ରାଇକ୍ ହେବ, ଓଡ଼ିଶା ଭାରତ ବନ୍ଦ ରହିବ ଆଉ ମିଡିଆରେ ଅନେକ ପ୍ରଚାର ପ୍ରସାର ହେବ। ସତେ ଯେପରି ଲାଗିବ ଏବେ ସବୁ କିଛି ବଦଳିଯିବ, ସମସ୍ତେ ନିରାପଦରେ ରହିବେ। କିନ୍ତୁ କିଛି ଦିନ ପରେ ସବୁ କିଛି ବଦଳିଯିବ। ନା କଥା କହିବ ମିଡିଆ, ନା କଥା କହିବ ପ୍ରଶାସନ। ସମସ୍ତେ ହୋଇଯିବେ ଏକଦମ ଚୁପ୍।